ଆଜ୍ଞା ଜୟ ଜଗନ୍ନାଥ। ଆମ ଗ୍ୟାରେଜକୁ ଆଜି ଗୋଟେ ପଲ୍ସର NS 200cc ଆସିଛି। ଆସନ୍ତୁ ସେଇ ଗାଡ଼ିରେ ଆଜି ମୋବିଲ ଚେଞ୍ଜ କରିବା। ପ୍ରଥମେ 18 ନମ୍ବର ରିଙ୍ଗ ନେବା ଆଉ ଡ୍ରେନ୍ ବୋଲ୍ଟକୁ ଧୀରେ ଧୀରେ ଖୋଲିଦେବା। ତାପରେ ମୋବିଲଟିକି ଡ୍ରେନ୍ କରିଦେବା ଆଉ ନୂଆ ମୋବିଲ ଆଣିକି ଢାଳିଦେବା। ନାଇଁ ଭାଇ ସେ ବୁଲ ଆମେ ଜମାରୁ କରିବାନି। ଏଇଟା କ'ଣ ସ୍ପେଣ୍ଡର ବାଇକ୍ ହେଇଛି, ଖାଲି ମୋବିଲ ଢାଳିଦେବା। ତାର ଗୋଟିଏ ମୋବିଲ ଫିଲ୍ଟର ରହୁଛି। ମୋବିଲ ଫିଲ୍ଟରକୁ ବି ଖୋଲିକି ବାହାର କରିଦେବା ଆଉ ନୂଆ ଫିଲ୍ଟର ନେଇକି ଲଗେଇଦେବା। ମୋବିଲ ଚେଞ୍ଜ କଲା ମାନେ ଫିଲ୍ଟରଟିକୁ ବି ଚେଞ୍ଜ କରିବା। ତାପରେ ଫିଲ୍ଟର କଭରରେ ଅଠା ଟିକେ ମାରିଦେବା। ମାରି ଦେଇକି ତା ଜାଗାରେ ସେଟ୍ କରିଦେଇକି 8 ନମ୍ବର ବୋଲ୍ଟରେ ଟିକେ ଫୁଲ୍ ଟାଇଟ୍ ମାରିଦେବା। ତାପରେ ଡ୍ରେନ୍ ବୋଲ୍ଟକୁ ବି ହାତରେ ଟାଇଟ୍ କରିଦେବା। ତାପରେ ରେଞ୍ଚି ନେଇକି ଟାଇଟ୍ କରିବା ଆଉ ନୂଆ ମୋବିଲ ପକାଇଦେବା। ତାପରେ ତାର ଗେଜ୍ଟିକି ବି ଟାଇଟ୍ ମାରିଦେବା। ଭାଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ NS ଯେଉଁ ଭାଇମାନେ ରଖିଛନ୍ତି ତାଙ୍କ ମାନଙ୍କୁ ଟିକେ ସେୟାର କରିଦିଅ ଆଉ କମେଣ୍ଟ କରିଦିଅ।